ନାଇଁ, ଦଉନଥିଲେ। ଆମେ ଶୁଣିଥିଲୁ, ସେ ଆମର ବି ଛୋଟ ହଉ ବଡ ହଉ ବଣ୍ଡ ଥିଲା। ଏବେ ଟିଭି ଡିକ୍ଲେୟାର କଲା ପରଠାରୁ ଆମର ଛୋଟ ଛୋଟ ବଣ୍ଡ ପଇସା ମଧ୍ୟ ମିଳିଲାଣି। ବହୁତ ଲୋକ ବି ମଧ୍ୟ ଅଳ୍ପ ଅଳ୍ପ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ପଇସା ମଧ୍ୟ ଲୋକଙ୍କୁ ମିଳେ। ନିଆଳିରେ ଅଫିସ ଅଛି ଆମର, ନିଆଳିରେ ତାଙ୍କ ପାଖକୁ ଯାଇ ଆଧାର ଜେରକ୍ସ ଆଉ ବଣ୍ଡର ଜେରକ୍ସ ତାଙ୍କୁ ସବୁ ଦେବେ। ସେ ଗୋଟେ ରସିଦ ଦେବେ, ରସିଦ ନମ୍ବର ଆପଣଙ୍କ ପାଖରେ ରହିବ। ଆଉ ସେ ଆକାଉଣ୍ଟର ଆଧାର ମାଧ୍ୟମରେ ଆକାଉଣ୍ଟକୁ ପଠେଇ ଦଉଛନ୍ତି ପଇସାକୁ। ଆପଣ ଯୋଉ ପଇସା ରଖିଥିଲେ, କେତେ ପଇସା ପାଇଲେ? ହଁ, ମୁଁ ଗୋଟେ ମୋର ଛୋଟ ଛୋଟ ହେଇକି 2ଟା ପଇସା ମୁଁ ପାଇଗଲିଣି। ଆଉ ଗୋଟେ ଆମର ବନ୍ଧୁବାନ୍ଧବରେ ମଧ୍ୟ ଜଣେ 80,000 ଭଳିଆ ରଖିଥିଲା, ସିଏ ମଧ୍ୟ ତାକୁ ମଧ୍ୟ ତାକୁ ମୁଁ ମୋର ମାଧ୍ୟମରେ ଯୋଗାଯୋଗ କରିକି ମଧ୍ୟ ସେ ପାଇସାରିଲେଣି। ମୁଁ ଛୋଟ ଆକାଉଣ୍ଟ ଗୋଟେ ମୋର ସେ ଦୋକାନୀ ଗୋଟେ ଜଣେ 10,000 ଆକାଉଣ୍ଟ, ତାର ବି ମଧ୍ୟ ସେ ମିଳିଲାଣି। କେତେ ଲୋକଙ୍କର ମିଳିଗଲାଣି ପ୍ରାୟ ପଇସା। ହଁ, ରହିଯାଉଛନ୍ତି ସେମାନେ। ତତ୍ପର ହବା ଦରକାର। ଟିଭି ପ୍ରଚାର କରୁଛି, ଡିକ୍ଲେୟାର କରୁଛି ଯୋଉ ସମୟରେ, ସେଗୁଡ଼ା ସବୁ ଦେଖିକି, ଧର ଟିଭି ନ ଦେଖିପାରିଲେ ଆପଣମାନେ ପଚାରି ପାରିବେ। ପଇସା ରଖିଛନ୍ତି, ଆପଣମାନଙ୍କର ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ପଇସାଟାକୁ ପାଇବା ପାଇଁ କେମିତି ଦରକାର, ଆପଣ ତତ୍ପର ହେବେ ନା, ବୁଝିବା ପାଇଁ ଚେଷ୍ଟା କରିବେ କୋଉଠି ଅଫିସ ଅଛି, କୋଉଠି ତାଙ୍କର ଶାଖା ଅଛି, ପରିଚାଳନା କୋଉଠି କରାଯାଉଛି, ଏସବୁ ଜିନିଷ ଆପଣ ଡାଟା ନେଇକି ଆପଣ ନିଜେ ଇନକ୍ୱାରି କଲା ପରେ ଆପଣ ଯାଇକି ପାଇପାରିବେ। ଅନଲାଇନରେ ଆପ୍ଲାଏ କରିଥିଲି, ସେ କିଛି କାହିଁ ଜଣା ପଡ଼ିଲାନି, ରିପୋର୍ଟ ଆସିଲାନି। 8/3ରେ ଆମେ ଆପ୍ଲାଏ କରିଥିଲୁ। 8/3ରୁ ଆପ୍ଲାଏ କଲା ପରେ ଏପର୍ଯ୍ୟନ୍ତ ହେଲାଣି ସେ ପଇସାର କିଛି ଡକୁମେଣ୍ଟସ। ଆମେ ଏଠି ମଧ୍ୟ 15 ଦିନ ଭିତରେ ଆପ୍ଲାଏ କଲା ପରେ ପଇସା ମଧ୍ୟ ଛୋଟ ଆମାଉଣ୍ଟ ଥିଲା 10,000, ଗୋଟେ 6-7 ହଜାର ଭଳିଆ ସେ ପଠେଇଲେଣି ଆମ ଆକାଉଣ୍ଟ। କିନ୍ତୁ ଅନଲାଇନରେ ଯୋଉଟା ଆପ୍ଲାଏ କରିଥିଲୁ, ସେ କାହିଁ ତାର ରିପୋର୍ଟ ଫିପୋର୍ଟ ଆମ ପାଖକୁ କିଛି ଆସିଲାନି, କିଛି ଆମେ ତାକୁ ଖବର ପାଇନୁ। ଆଜି ଯାଉଛୁ, ଆଉ ମଧ୍ୟ 2ଟା ଖଣ୍ଡେ ଅଛି, ମୁଁ ଅଫିସ ଯିବାର ଅଛି। ଅଫିସ ଗଲେ ତାଙ୍କଠାରୁ ପରାମର୍ଶ କରିବୁ କଣ ହେଇଛି କଣ ନାହିଁ, ଅନଲାଇନରେ ସେମାନେ ଦେଖିକି କଣ ଡାଟା ଦେବେ, ଏଟା ବି ଆମେ ବୁଝିବାକୁ ଚାହିଁବୁ ତାଙ୍କଠାରୁ। ହଁ, ଫଳପ୍ରଦ ହଉଛି, ହେଇନି ବୋଲି ଆମେ ନାହିଁ କରିପାରିବାନି, ହଉଛି। କିନ୍ତୁ ଆପଣମାନେ ଯେତେ ଗାଇଡ କରିକି ଆପଣ ଯିବା ଦରକାର ନା। ଆପଣ ବନ୍ଦ କରିଛନ୍ତି, ପଇସା ରଖିଛନ୍ତି, ଇନଭେଷ୍ଟମେଣ୍ଟ ରଖିଛନ୍ତି, ତାକୁ ଆପଣଙ୍କର ଯେତେ ଗାଇଡ, ଆପଣ ନିଜେ ସମୟ ନଦେଲେ ପାଇପାରିବେନି ନା। ଆପଣ ଘରେ ବସିଲେ ଆପଣ କିଏ ପଇସା ଦେବ? ତେଣୁ ସରକାରଙ୍କର କଥା ଅନୁସାରେ କିଛି ନା କିଛି କାର୍ଯ୍ୟ କରୁଛି, କରୁନାହାନ୍ତି ବୋଲି ଆମେ କହିବାଟା ଭୁଲ ହବ। କାହିଁକିନା ଆମେ ଦେଖୁଛୁ ଆମ ଆଖି ଆଗରେ ଛୋଟ ଛୋଟ ଆକାଉଣ୍ଟ ସବୁ ଯୋଉଟା ଛୋଟ ଆମାଉଣ୍ଟ ଅଛି ଲୋକଙ୍କର ମିଳୁଛି, ଏବେ ମଧ୍ୟ ଚାଲିଛି ଯୋଗାଯୋଗ। ଧର ଫିକ୍ସ ମରା ହେଇଥିଲା 10,000 ଯାହାର, ସେ 10,000 ଭିତରେ ଦଉଛନ୍ତି। ଫିକ୍ସ ଅଛି ଧର 40,000 ଯାହାର, 40,000 ଭିତରେ ସେ ମୂଳ ପଇସାଟାକୁ ଦଉଛନ୍ତି। ଆଉ ଡବଲ ଦବାର, ଡବଲ ମୁଁ ମୋ ଜାଣିବାରେ କୋଉଠି କେହି ପାଇନାହାନ୍ତି କି ହେଇଥିବ ଯଦି ମୁଁ ଆଉ ଜାଣିନଥିବି, ଏମିତି ହେଇପାରେ। ନାଇଁ, ଶୁଣନ୍ତୁ, ଏଇ ସବୁ ଜିନିଷ ସରକାର ଚେଞ୍ଜ ହଉଛି, 5 ବର୍ଷକୁ ଥରେ ସରକାର ଚେଞ୍ଜ। କାଲି କଂଗ୍ରେସ ଥିଲା, ଆଜି ବିଜେପି ସରକାର। ଆପଣ କୋଉ ସରକାର ପିରିୟଡରେ ଆପଣ ପଇସା ଲଗେଇଥିଲେ, ସେଟାକୁ ଆପଣ ଗାଇଡ କରିବାର ଅଛି। ସେ ସରକାର ସେ ସଂସ୍ଥାକୁ ଅନୁମୋଦନ ଦଉଛି ନା ନାହିଁ, କାହିଁକିନା ବର୍ତ୍ତମାନ ରାଜନୀତିକୁ ନେଇକି ସବୁ ଜିନିଷ ଚାଲିଛି। ହେଲେ ବି ଲୋକମାନଙ୍କର ସୁବିଧା ପାଇଁ ଯୋଉ ସରକାର ଆଗ୍ରହୀ, ଯୋଉ ଲୋକମାନଙ୍କର ଜନ ଯୋଉଟା ଜନସେବାରେ ଲଗେଇବେ, ଯୋଉମାନଙ୍କ ଲୋକମାନଙ୍କର ପ୍ରକୃତ ଉପକାର କରିବା ପାଇଁ ଯୋଉ ସରକାର ଆଗ୍ରହୀ, ସେମାନଙ୍କୁ ତମେ ଚିହ୍ନିବା ଦରକାର। ତମେ ନିଜେ ହୃଦବୋଧ କରିବା ଦରକାର। ଏ ପଇସା ଚିଟଫଣ୍ଡ ଦୁର୍ନୀତି ହେଇଛି, ଘୋଟାଲା ହେଇଛି, ଲୋକଙ୍କର ବହୁତ ଲକ୍ଷ ଲକ୍ଷ ଟଙ୍କା ବୁଡି ଯାଇଛି, ଏ ମଧ୍ୟ ସମ୍ଭବ ସତ୍ୟ, ମିଛ ବି ନୁହେଁ। ତାପରେ ନୁହେଁ ଯେ ସମସ୍ତେ ଟାଉଟର ଦଲାଲ ହେଇଯିବେ, ତା ଭିତରେ ଆମର କିଛି ଭଲ ଲୋକ ଥିବେ ନା। ତାକୁ କିଛି ନା କିଛି ଗୋଟେ ଲୋକଙ୍କର ଯଦି ସରକାର ଭୁଲ ବାଟରେ ଯିବେ, ଲୋକ ନିଶ୍ଚିତ ଚେଞ୍ଜ ହେଇଯିବେ। ତେଣୁ ସରକାରଙ୍କ ପ୍ରତି ଲୋକଙ୍କର ଯୋଉ ଆସ୍ଥାଟା ରହୁଛି, ସରକାର ସେଇ ମଧ୍ୟ ଭାବରେ କିଛି ନା କିଛି କାମ ନ କଲେ ସରକାରଙ୍କ ଉପରେ ଆସ୍ଥା ରହିବନି ନା। ତେଣୁ ଲୋକଙ୍କର ସରକାରଙ୍କ ଉପରେ ଆସ୍ଥା ରହିଛି ମଧ୍ୟ ରହୁଛି। ଭଗବାନ ମାନେ ଯୋଉ ପଇସା ଗୁଡାକ ମିଳିବା ପାଇଁ ଲୋକ ଚାହୁଁଛନ୍ତି, କିଛି ନା କିଛି ପାଉଛନ୍ତି ନା, ତେଣୁ ଆସ୍ଥାଟା ରହିଛି ସରକାରଙ୍କ ଉପରେ। ତା ପାଇଁ ଆମେ ତ କିଛି ଆଉ ଜାଣିନୁ, ତଥାପି ଯେତିକି ଛୋଟକାଟିଆ ଆଶୀର୍ବାଦ ଗୋଟେ ସଂସ୍ଥା ଥିଲା ବା ବହୁତ ଆମ ଜାଣିବାରେ ଯେତିକି ଥିଲା ଛୋଟକାଟିଆ, ସେ ପଇସାର ଆଉ ମିଳିବ ବୋଲି ଆମେ ଆଶା ରଖିନୁ। କାହିଁକି ନା ସେ ଯଦି ସରକାର ତାକୁ ତନାଘନା କରିବେ, ଲୋକଙ୍କର ସୁବିଧା ପାଇଁ ଯଦି ସରକାର ୟାକୁ ଖୋଳତାଡ଼ କରିବେ, ବ୍ୟକ୍ତି ବିଶେଷ ଭଲ ପଲିଟିସିଆନ ହଉ, ଭଲ ବ୍ୟକ୍ତି ବିଶେଷ ଲୋକର ଯଦି ଏସବୁ ଜିନିଷକୁ ଗ୍ରହଣ କରିବେ, ତାହେଲେ ଲୋକମାନଙ୍କର କିଛି ନା କିଛି ଉପକାର ହେଇପାରିବ ବା ଲୋକମାନେ ପାଇପାରିବେ। ନିଶ୍ଚିତ ମୋ ପଇସାଟା ମୁଁ ଦେଇଥିଲା, ମୋ ମୂଳ ପଇସାଟା ପାଇଯାଏ ନା, ମୋର ଦରକାର ନାହିଁ ଅଧିକା। ଆମେ ଯୋଉ ମେହନତ କରିକି ପଇସାଟା କମଉଛୁ, ଝାଳ ବୁହାଇକି ଆମେ ଖଟିକି ଆଣୁଛୁ, ସେଇ ପଇସାଟା ଯଦି ଆମକୁ 5 ଟଙ୍କା କାହାକୁ ଦେଇଦେଲେ ବାଧିବନି, କିନ୍ତୁ କିଏ ନେଇକି ରଖିଦବ ସେଇ ଜିନିଷଟା ଭାରି ବାଧିବ ଆମକୁ। ଅଧିକାର ଲୋଭ ଦେଖେଇ ଅଧିକା ଦବା ପାଇଁ କହି ଆମ ପଇସା ଗୁଡାକ ନେଇ ଯଦି ସେମାନେ ରଖିଦେବେ, ଆମକୁ ଭାରି ବାଧିବ। ତେଣୁ ବର୍ତ୍ତମାନ ମିଳିଲା ପରେ ଆମକୁ ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି, ଯାହା ମୋ ମେହନତ ପଇସା ଯୋଉ ମୁଁ ପାଇଯାଉଛି ମତେ ଟିକେ ଭଲ ଲାଗୁଛି ମଧ୍ୟ। ନାଇଁ, ଚେଷ୍ଟା କରନ୍ତୁ, ପାଇବେ, ପାଇବେନି ବୋଲି ଆମେ ଦେଖିଲୁ। ଶୁଣନ୍ତୁ, ମୁଁ ତ ଆଉ ସାହାରାର ଓନର ନୁହେଁ କି ସାହାରାର କୌଣସି ସଂସ୍ଥାର ଇଏ ନୁହେଁ, ତଥାପି ମୋର ବିଶ୍ୱାସ ହଉଛି ଯୋଉ ଲୋକମାନେ ସାହାରାରେ ପଇସା ଲଗେଇଛନ୍ତି ସେମାନେ ଚେଷ୍ଟା କରନ୍ତୁ, ଅଫିସକୁ ଯିବା ଆସିବା କରନ୍ତୁ। ତାଙ୍କ ସୁପରଭାଇଜର ଅଛନ୍ତି, MD ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଫୋନ୍ ନମ୍ବର ତାଙ୍କର ଆଣନ୍ତୁ, ଆପଣ ଟାଲି କରନ୍ତୁ, ସେ କ'ଣ ସଜେସନ୍ ଦେବେ, ସେଇ ସଜେସନ୍ ଅନୁସାରେ ଆପଣ କାମ କଲେ ନିଶ୍ଚିତ ସକ୍ସେସ୍ ହେବେ। NK Media, most trusted social media.